ଆସୁଛନ୍ତି ସିଏ କେହି ନୁହନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ବର୍ତ୍ତମାନ ସୋହା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ସାର୍ ଆଜିକାର ମୁଖ୍ୟ ଅତିଥି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଦେଶର ଅନ୍ୟତମ ଖ୍ୟାତନାମା ମ୍ୟାନେଜମେଣ୍ଟ ବିଶାରଦ ଆଇଆଇଏମ୍ ସମ୍ବଲପୁରର ଆସୋସିଏଟ୍ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶିଖା ଭରତପାଦ ମ୍ୟାଡ଼ାମ୍ ଅନୁରୋଧ କରିବି ଆମ ଅନୁଷ୍ଠାନର ଆମ ଗ୍ରୁପ୍ ଏଡିଟର ଗୋପାଳ କୃଷ୍ଣ ମହାପାତ୍ର ସାର୍ଙ୍କୁ ଅନୁରୋଧ କରିବି ଆମ ସଂସ୍କରଣର ମୁଖ୍ୟ ଶ୍ରୀଯୁକ୍ତ ଶ୍ୱେତ କୁମାର ପ୍ରଧାନ ସାର୍ଙ୍କୁ ସମସ୍ତେ ମିଳିତ ଭାବେ ଆମ ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଏ ପ୍ରତିମୂର୍ତ୍ତି ସମ୍ପର୍କରେ ମାଲ୍ୟାର୍ପଣ କରିବେ ଆନୁଷ୍ଠାନିକ ମଞ୍ଚ ପୂଜା କରିବେ ସହଯୋଗ କରିବେ ମ୍ୟାଡ଼ାମ୍ ପାଣି କାହିଁକି ମୋତେ ଅନୁରୋଧ କରିବେ ଆପଣ ବହୁତ।